ବଦଳୁଛି ସମୟ, ବଦଳୁଛି ମନୁଷ୍ୟମାନଙ୍କର ଚିନ୍ତାଧାରା। ଦିନେ କୋଷ୍ଠ ରୋଗୀଙ୍କୁ ଗାଁରୁ ବାସନ କରାଯାଉଥିଲା, କେହି ସେମାନଙ୍କୁ ସ୍ପର୍ଶ କରୁନଥିଲେ। ହେଲେ ଆଜିର ସମୟରେ ତାହା ବି ବଦଳି ଯାଇଛି। କୋଷ୍ଠ ରୋଗୀଙ୍କୁ ସରକାର ମାଗଣା ଔଷଧ ଯୋଗାଇ ଦେବା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି। କିନ୍ତୁ ଜଣେ କୋଷ୍ଠ ରୋଗୀଙ୍କୁ ନା ମିଳୁଛି ଔଷଧ, ନା ମିଳୁଛି ଆବାସ ଘର। ଆଉ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ମର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଦେହୁରି ସାହିରେ। ଅସୁବିଧା ତ ଘର ନାହିଁ, ଆଉ ମୋ ସ୍ୱାମୀ ଯିଏ ସେ କୁଷ୍ଠ ରୋଗ, ବଟିକା ମିଳୁନି କି କିଛି ମିଳୁନି, ଆଉ ଘର ଖଣ୍ଡେ ନାହିଁ, ଘରର ଛପର ନାହିଁ, ଜରି ଦେଇଅଛୁ, ଆଉ ଚାଉଳ ପାଉଛୁ 10 କିଲେ, ଆଉ ଭର୍ତ୍ତା ପାଉଛୁ 1000। ଆମକୁ ଘର ଖଣ୍ଡେ ମିଳୁ, ଘର ଖଣ୍ଡେ ମିଳୁ, ମୋ ସ୍ୱାମୀକି ମୋ ଔଷଧ ମିଳୁ। ଉଦ୍ଧବ ବେହେରା, ଯିଏକି ଆମର ମାର୍ଥପୁର ଗ୍ରାମ ପଞ୍ଚାୟତର ଦେହୁରି ସାହିରୁ, ସେ 35 ବର୍ଷ ହେଲା କୁଷ୍ଠ ରୋଗୀରେ ବଢ଼ି ପୀଡ଼ିତ ଅଛନ୍ତି। ମୁଁ ତ ଜାଣିନଥିଲି, ଏବେ ମୁଁ ଯାହା ନ୍ୟୁଜ୍ ପାଇକି ଲୋକଙ୍କ ଦ୍ୱାରା ଯେଉଁ ସମ୍ବାଦଟା ମିଳିଛି ମୁଁ ପାଇଛି, ତ ତେଣୁକରି ମୁଁ ଚେଷ୍ଟା କରିବି ତାକୁ ବହୁତ ସାହାଯ୍ୟ କରିବା ପାଇଁ। ଆଉ ଉପରୋକ୍ତ ଅଫିସରଙ୍କ ପାଖକୁ ଯିବାକୁ ହେଲେ ମୁଁ ବି ନିଜେ ଯାଇକି ତା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି, ଆଉ ତାପରେ ସେ ବି ସରକାରଙ୍କ କିଛି ସାହାଯ୍ୟ ମିଳିନି, ମୁଁ ବି ସେଇଟା ବି ତାଙ୍କ ଏମିତି କିଛି ଘର ଚଳିବା ଅସୁବିଧା, ଘର ବି ନାହିଁ, ତ ସେଇଟା ମୁଁ ନିଜେ ଯାଇକି ନିଜେ ଫିଲ୍ଡ ଭିଜିଟ୍ କରିଛି, ତାପରେ ବି ଯାଇକି କେମିତି ସାହାଯ୍ୟ ମିଳିବ ସେଇଟା ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ। ଦେହୁରି ସାହିର ଉଦ୍ଧବ ବେହେରା, ଯାହାଙ୍କୁ 68 ବର୍ଷ ହେବ, ସ୍ତ୍ରୀ ଯଶୋଦା ବେହେରା, ଯାହାଙ୍କୁ 46 ବର୍ଷ ହେବ, ଆଜିକୁ 35 ବର୍ଷ ହେବ ଉଦ୍ଧବ କୋଷ୍ଠ ରୋଗରେ ଶିକାର ହୋଇଛନ୍ତି, ମେଡିକାଲ ଯିବାକୁ ଅସମର୍ଥ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ 2 ଜଣ, ପରିଣତ ବୟସରେ ସେମାନଙ୍କ ସାହା ଭରସା କେହି ନାହାନ୍ତି। ସରକାରୀ ସହାୟତା କହିଲେ ଦୁହିଁଙ୍କୁ ମାସିକ 1000 ଭତ୍ତା ଟଙ୍କା ସହିତ ମାସକ 10 କିଲୋ ଚାଉଳ ମିଳେ। ମୋର କୋଷ୍ଠ ରୋଗ ହେଇଛି, ମୁଁ ଆଜି 35 ବର୍ଷ ହେଲା ମୁଁ କାମଦାମ କିଛି କରିପାରୁନି, କିଛି ବି ଘର ଖଣ୍ଡେ ନାହିଁ, ଦୁଆର ଖଣ୍ଡେ ନାହିଁ, କିଛି ନାହିଁ, ମୁଁ ବଡ଼ ଅବସ୍ଥାରେ ଚଳୁଛି, ଆଉ ଘରର ପାଣି ଗଳୁଛି, ସବୁ କରୁଛି, ହେଉଛି ଆଉ ଏମିତି କେତେ ଯେତିକିରି ଗଲେଣି, ଆଉ କେତେ ବି ମୁଁ 35 ବର୍ଷ ମୋର ରୋଗ ହେଲାଣି, ବି କେଉଁଠୁ ମେଡ଼ିସିନ ପାଉନି, କେତେ ସରପଞ୍ଚ ଗଲେଣି, କେତେ ଗଲେଣି, କେତେ ଥର ଗଲେ ମୋତେ ମେଡ଼ିସିନ ମିଳିବ, ମୁଁ ଭଲ ହେବି। ଆଉ ଏ ଭିତରେ ବଦଳି ଯାଇଛନ୍ତି କେତେ ନେତା, କେତେ ପ୍ରଶାସନ ଅଧିକାରୀ। ହେଲେ ଆଜି ପର୍ଯ୍ୟନ୍ତ ଉଦ୍ଧବ ବେହେରାଙ୍କୁ ରୋଗରୁ ଉପଶମ ପାଇଁ ମିଳିନାହିଁ ଔଷଧ। ସ୍ୱାମୀ ସ୍ତ୍ରୀ ଗରିବ ଶ୍ରେଣୀର ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆବାସ ଘରଟିଏ ମିଳିପାରିନାହିଁ। ତେବେ ଉଦ୍ଧବଙ୍କର ସମସ୍ୟାକୁ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ମଠକର ଗଳା ମେଡିକାଲ ଡାକ୍ତରଙ୍କ ସହିତ ଆଲୋଚନା କରି ଔଷଧ ଯୋଗାଇ ଦେବେ ବୋଲି ପ୍ରତିକ୍ରିୟା ରଖିଥିଲେ। ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଉଦ୍ଧବ ବେହେରାଙ୍କୁ ଲେପର୍ସି ହୋଇଛି, ତେଣୁ ତାଙ୍କର ହେଉଛି କ'ଣ ଅସୁବିଧା ହୋଇଛି, ଆମେ ମଠରଳା ଡକ୍ଟର ସହିତ କଥାବାର୍ତ୍ତା କରିକି ତାଙ୍କୁ ମେଡ଼ିସିନ ଯୋଗାଯୋଗ କରିବୁ। ଆଉ ତାଙ୍କର ଯେଉଁ ଘର କଥା କହିଲେ, ତାଙ୍କର ଘର ଯେଉଁ ଲିଷ୍ଟରେ ଅଛି କି ନାହିଁ ସେ କଥା ଆମେ ଜାଣିନୁ, ଦେଖିକରି ଚେଷ୍ଟା କରି ନିହାତି ଭାବରେ ତାଙ୍କୁ ଯୋଗାଇ ଦିଆଯିବ ବୋଲି ଚେଷ୍ଟା କରିବୁ। ତେ ପ୍ରଶାସନ ଉଦ୍ଧବ ବେହେରାଙ୍କୁ କେବେ ଔଷଧ ଯୋଗାଇ ଦେବା ସହିତ ଆବାସ ଯୋଜନାରେ କେବେ ସାମିଲ କରୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।